ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇଂରାଜୀ ଲେଟର ବି ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିବିଶେଷଙ୍କର ଚରିତ୍ର, ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ। ଫ୍ରେଣ୍ଡସ୍, ସମସ୍ତଙ୍କ ଜୀବନରେ ସାଧାରଣତଃ ତାଙ୍କ ନାମର ମହତ୍ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ମଧ୍ୟ ପକେଇଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜଣା ଯାଇଥାଏ। ଫ୍ରେଣ୍ଡସ୍, ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ନିଜ ନାମର ପ୍ରଥମ ଅକ୍ଷରରୁ ଭାଗ୍ୟ ଚାହିଁବା ପାଇଁ ଇଚ୍ଛା ମଧ୍ୟ କରିଥାନ୍ତି, ଏବଂ ଏହା ମଧ୍ୟ ସତ୍ୟ ଯେ ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ସମସ୍ତେ ନିଜ ବିଷୟରେ ଜାଣିପାରିବେ। ଯଦି ଆପଣ ବି ନିଜେ ନିଜ ନାମର ପ୍ରଥମ ଅକ୍ଷରରୁ ନିଜର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡିଓଟିକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଇଂରାଜୀ ଲେଟର ବି ଅକ୍ଷରର ବ୍ୟକ୍ତିବିଶେଷଙ୍କର ଚରିତ୍ର ଓ ବ୍ୟକ୍ତିତ୍ୱ ବିଷୟରେ। ଫ୍ରେଣ୍ଡସ୍, ଇଂରାଜୀ ଲେଟର ବି ଅକ୍ଷରର ବ୍ୟକ୍ତିଙ୍କର ଶାରୀରିକ ଗଠନ ବହୁତ ସୁନ୍ଦର ଏବଂ ଆକର୍ଷକ ହୋଇଥାଏ। ଏମାନଙ୍କର ଆଖି ପୁରା ମୁନିଆ ସଦୃଶ ହୋଇଥାଏ। ଏବେ ଜାଣିବା ବି ଅକ୍ଷରର ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ସର୍ବଦା କିଛି ନା କିଛି ନୂଆ ରାସ୍ତା ଖୋଜିବାରେ ଲାଗିଥାନ୍ତି। ଏହି ନାମଧାରୀ ବ୍ୟକ୍ତିମାନେ କୌଣସି ବି ଗୋଟିଏ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ରହିପାରନ୍ତି ନାହିଁ। ଏମାନଙ୍କୁ ସର୍ବଦା ନୂଆ ନୂଆ କାର୍ଯ୍ୟ କରିବାରେ ପସନ୍ଦ ଲାଗିଥାଏ। ଏମାନେ ନିଜ ରାସ୍ତା ନିଜେ ହିଁ ତିଆରି କରିଥାନ୍ତି। ତା ସହିତ ଏମାନେ କୌଣସି ବି ବ୍ୟକ୍ତିବିଶେଷଙ୍କୁ ସହଜରେ ବିଶ୍ୱାସ କରିନଥାନ୍ତି। ଏଥିପାଇଁ ଏମାନଙ୍କର ସାଙ୍ଗମାନଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଥାଏ। ଏମାନେ ବହୁତ କମ୍ ଲୋକଙ୍କ ଉପରେ ବିଶ୍ୱାସ ମଧ୍ୟ କରିଥାନ୍ତି। ଯାହାକୁ ଏମାନେ ବିଶ୍ୱାସ କରିଥାନ୍ତି ସେମାନଙ୍କ ସାଥିରେ ହିଁ ସାଙ୍ଗସାଥୀ ହୋଇ ରହିଥାନ୍ତି। ଏହି ବି ଅକ୍ଷରରୁ ଆରମ୍ଭ ହୋଇଥିବା ନାମଧାରୀ ବ୍ୟକ୍ତିମାନେ ବହୁତ ଆକର୍ଷିତ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ପ୍ରକୃତି ସତ୍ୟ ରହିବା ପାଇଁ ଖୁବ୍ ଭଲ ମଧ୍ୟ ଲାଗିଥାଏ। ଏଥିପାଇଁ ଏହି ଲୋକମାନଙ୍କୁ ଏପରି ଜାଗା ବୁଲିବା ପାଇଁ ପସନ୍ଦ ହୋଇଥାଏ ଯେଉଁଠି ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହୋଇଥାଏ। ଏମାନେ ନିଜର ବିଚାରକୁ ନିଜ ଭିତରେ ସର୍ବଦା ସିକ୍ରେଟ କରି ରଖିଥାନ୍ତି। ତା ସହିତ ଏମାନେ ଅଯଥା ବିବାଦରୁ ନିଜକୁ ଦୂରେଇ ରଖିବାକୁ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି। ଏହି ଇଂରାଜୀ ଲେଟର ବି ରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଯେବେ ଏମାନଙ୍କୁ କ୍ରୋଧ ଆସିଥାଏ ସେତେବେଳେ ଏମାନେ କାହାର ବି କ୍ରୋଧ କଥାକୁ ଶୁଣନ୍ତି ନାହିଁ। ଏମାନେ ପ୍ରାୟତଃ ନିଜର କ୍ରୋଧକୁ ଲୁଚେଇ ରଖିଥାନ୍ତି। ଏମାନଙ୍କ ଠାରୁ କୌଣସି ବି ତର୍କରେ ଜିତିବା ବହୁତ କଷ୍ଟକର ହୋଇଥାଏ। ବହୁତ ହିଁ ଛୋଟ ଛୋଟ କଥାରେ ଏମାନେ ତର୍କ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର ବିଷୟରେ। ଏମାନେ ନିଜର କ୍ୟାରିୟରକୁ ନେଇ ବହୁତ ଚିନ୍ତା ମଧ୍ୟ କରିଥାନ୍ତି, ପରନ୍ତୁ ତାକୁ ପୂରଣ କରିବାକୁ ପ୍ରାୟତଃ ପଛରେ ରହିଯାଇଥାନ୍ତି। ଏମାନେ ନିଜର ସିକ୍ରେଟକୁ ଅନ୍ୟ ବ୍ୟକ୍ତିଙ୍କ ସାଥିରେ କେବେ ବି ସହଜରେ ସେୟାର କରିପାରନ୍ତି ନାହିଁ। ଏପରି ଲୋକମାନେ ପ୍ରତ୍ୟେକ କାର୍ଯ୍ୟକୁ ତା ସହିତ ଏମାନଙ୍କର ଏହି ଗୁଣ ଏମାନଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। ଏମାନେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନ ଲଗାଇ କରିଥାନ୍ତି ଓ ନିଜର କାର୍ଯ୍ୟରେ ଭଲ ପଦରେ ମଧ୍ୟ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ଏହିପରି ଲୋକମାନେ ଅତ୍ୟନ୍ତ ଭାବୁକ ସ୍ୱଭାବର ହୋଇଥାନ୍ତି, ଏଥିପାଇଁ ଏମାନେ ଶୀଘ୍ର ହିଁ ଭଲ ପାଇ ବସନ୍ତି, କିନ୍ତୁ ଭଲ ପାଇବା ପୂର୍ବରୁ ଏମାନେ ନିଜ ସାଥିର ସମସ୍ତ ସ୍ୱଭାବ ଓ ଅବସ୍ଥାକୁ ଭଲ ଭାବରେ ପରୀକ୍ଷା କରିଥାନ୍ତି। ଏମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି, ଏଥିପାଇଁ ଏମାନେ କେବଳ ଜଣକୁ ହିଁ ଭଲ ପାଇଥାନ୍ତି ଓ ତାଙ୍କୁ ଜୀବନସାଥୀ ରୂପରେ ପାଇବା ପାଇଁ ମଧ୍ୟ ଇଚ୍ଛା ରଖିଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ଉଚ୍ଚକୋଟୀର ହୋଇଥାନ୍ତି, କିନ୍ତୁ ଭଲ ପାଇବାରେ ଏମାନେ ଧୋକା ମଧ୍ୟ ଅଧିକ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଇଂରାଜୀ ଲେଟର ବି ଅକ୍ଷରର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଚରିତ୍ର ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ ସେୟାର କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।